କଟକରେ ଚାଲୁଥିବା କିଛି ଉନ୍ନୟନମୂଳକ ପ୍ରକଳ୍ପ ପାଇଁ ନାହିଁ ନଥିବା ହୀନସ୍ଥ ହେଉଛନ୍ତି ଲୋକେ। ମୁଖ୍ୟତଃ ବକ୍ସ ଡ୍ରେନ୍ ପାଇଁ ଘରୁ ବାହାରି ପାରୁନାହାନ୍ତି ଲୋକେ। ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରହୁନି, ତେଣୁ ପ୍ରକଳ୍ପ କାମ ପାଇଁ ଏକକାଳୀନ ଏକାଧିକ ରାସ୍ତା ଓ ପୋଲ ଭାଙ୍ଗି ଦେଇଛି ଜାଇକା। ଫଳରେ କିଛି ସ୍ଥାନରେ ଲୋକେ ଗୃହବନ୍ଦୀ ଭଳି ଅବସ୍ଥାରେ ରହିବାକୁ ବାଧ୍ୟ ହେଉଛନ୍ତି। ଆଜି ସିଏମ୍ସି କମିଶନର ଓ ମେୟର ଘଟଣାସ୍ଥଳକୁ ଯାଇ ସ୍ଥିତି ସମୀକ୍ଷା କରିବା ସହ ଖୁବ୍ ଶୀଘ୍ର ଲୋକଙ୍କ ସମସ୍ୟା ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଇଏ ହେଉଛି କଟକ ସହରର ରାସ୍ତା। ସହରର ଅଧିକାଂଶ ସ୍ଥାନରେ ରାସ୍ତା ଅବସ୍ଥା ସୁଧୁରିଥିବା ବେଳେ ଜାଇକାର ବକ୍ସ ଡ୍ରେନ୍ କାମ ପାଇଁ ସେମିନାରୀ ଛକ, ମେରିଆ ବଜାର, କେଶରପୁର ରାସ୍ତା ଅବସ୍ଥା କହିଲେ ନ ସରେ। ସେମିନାରୀ ଛକରୁ ମେରିଆ ବଜାର ରାସ୍ତା ଓ ସେମିନାରୀ ଛକରୁ କେଶରପୁର ରାସ୍ତା ବନ୍ଦ। ଏସବୁ ଅଞ୍ଚଳରୁ କୌଣସି ବିକଳ୍ପ ରାସ୍ତା ବ୍ୟବସ୍ଥା କରାଯାଇନାହିଁ, ଫଳରେ ସ୍ଥାନୀୟ ଲୋକେ ଆଣ୍ଠୁଏ ଆଣ୍ଠୁଏ ପାଣିକାଦୁଅରେ ପଶି ଅତ୍ୟନ୍ତ ବିପଜ୍ଜନକ ଭାବେ ଯାତାୟତ କରୁଛନ୍ତି। ଏପରିକି କୌଣସି ଜରୁରୀକାଳୀନ ମେଡିକାଲ ସେବା ଆବଶ୍ୟକ ପଡ଼ିଲେ ଆମେ କେମିତି ଘରୁ ବାହାରିବୁ ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। କେଉଁଠି ନିଆଁ ଲାଗିଗଲେ ଫାୟାର ବ୍ରିଗେଡ୍ଟିଏ ମଧ୍ୟ ସାହି ଭିତରକୁ ଆସିବାର ବିକଳ୍ପ ରାସ୍ତା ରଖିନାହାନ୍ତି ପ୍ରକଳ୍ପ କାମ କରୁଥିବା ସଂସ୍ଥା। ସେପଟେ ଏଭଳି ଅବସ୍ଥାକୁ ଦେଖି ସ୍ଥାନୀୟ କର୍ପୋରେଟର ମଧ୍ୟ ନିଜର ଅସହାୟତା ପ୍ରକାଶ କରିଛନ୍ତି। ବହୁତ ଅସୁବିଧା ହେଉଛି, ସବୁପଟୁ ବନ୍ଦ, ଗୋଟେ ପଟେ ତ ଖୋଲା ରଖିବା କଥା, ସବୁଆଡ଼ୁ ବନ୍ଦ ଅଛି, ଭାରି ଅସୁବିଧା ହେଉଛି। ମୁଁ ବି ଯାଉଥିଲି ଗୋଟେ ଜାଗାକୁ, ଯାଇପାରୁନି, ଗୋଟେ ସପ୍ତାହ ହେଲା ଘରେ ଅଛି, କିଛି ସୁବିଧା ନାହିଁ ଯିବା ଆସିବା କରିବା ପାଇଁ। ବହୁତ ଦିନ ହେଲାଣି ଲାଗିଛି କାମ, ସରୁନି, କରିବା କଥା ନା, ଆଉ ଏତେ ଦିନ କ'ଣ କିଏ ରହିପାରିବ। ଅବସ୍ଥା ଯାହା ମାନେ ଆଜିକୁ ତିନି ବର୍ଷ ଚାରି ବର୍ଷ ହେଲାଣି କାମ ଚାଲିଛି, ଏ ବର୍ଷ ତ ମାନେ ପାଣି ଦୁଇ ବର୍ଷ ହୋଇଗଲାଣି ଆମ ଘର ପାଖରେ, ଖରାଦିନରେ ବି ଆଣ୍ଠୁଏ ଆଣ୍ଠୁଏ ପାଣି ମାସ ମାସ ବର୍ଷ ବର୍ଷ ଧରି ଯେତେ କମ୍ପ୍ଲେନ୍ କଲେ ବି ଶୁଣନ୍ତି ନାହିଁ। ରାସ୍ତାଘାଟର ଅବସ୍ଥା ତ କହିଲେ ନ ସରେ, ଚାଲିକି ଆସିବା ତ ବି ହେଉନାହିଁ, ଗାଡ଼ି ମଟର ତ ଛାଡ଼ି ଦିଅନ୍ତୁ, ମୁଁ ତ ଡରୁଛି ବାଇକ୍ରେ ଆସିବା ପାଇଁ କି ବି ଏଇ ରାସ୍ତାରେ, କାହିଁକିନା ଗଳି ପଡ଼ିଲେ ଯାହା ଅବସ୍ଥା ହେବ। ଆଉ ମୁଁ ବି ଦେଖିଛି, ବହୁତ ଥର ଦେଖିଲିଣି ଯେ ଲୋକମାନେ ପଡ଼ି ଯାଉଛନ୍ତି। ମୁଁ ବି ମଧ୍ୟ ମୋ ଘର ବି ମୁଁ ବାହାରି ପାରୁନି, ମୁଁ ବି ସେ ମେରିଆଜା ଛକ ଦେଇକି, ହାତୀପେଗ ଛକ ଦେଇକି, କେଶରପୁର ଦେଇକି, ବକ୍ସବଜାର ଦେଇକି ଯାଉଛି। ବନ୍ଦ ଥିଲା, ଲୋକ କିଛି ମାନୁ ବି ନାହାନ୍ତି, ଯାହାଫଳରେ କି ଲୋକ ଯେତେ କଥା କହିଲେ ବି ସିକ୍ୟୁରିଟି ରହିଥିଲା, ବୋର୍ଡ଼ ମରା ହେଇଥିଲା, ସେ ସବୁରେ ପେଲି ପାଲି ଦେଇ ଫୋପାଡ଼ି ଫୋପାଡ଼ି ଦେଇକି ଲୋକ ଯାଉଛନ୍ତି, ଆଉ ତାଙ୍କୁ କାହାକୁ କିଛି କହିଗଲାନି, ଲାଷ୍ଟକୁ ଯାହା କରୁଛନ୍ତି କରନ୍ତୁ ଆଉ କ'ଣ। ସିଏମ୍ସି କମିଶନର ଓ ମେୟର ଘଟଣାସ୍ଥଳକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ତେବେ ପ୍ରକଳ୍ପ କାମ ପାଇଁ ଲୋକଙ୍କୁ ଟିକେ ଅସୁବିଧା ହେଉଛି ଏବଂ ଆସନ୍ତା 14 ତାରିଖ ସୁଦ୍ଧା ବକ୍ସ ଡ୍ରେନ୍ ପ୍ରକଳ୍ପ କାମ ସରିବା ସହ ଲୋକଙ୍କ ଅସୁବିଧା ଦୂର ହେବ ବୋଲି କହିଛନ୍ତି ମେୟର ଓ କମିଶନର। 2-3 କିଲୋମିଟର ବୁଲିବାର ଏଠି ଆବଶ୍ୟକତା ନାହିଁ, ଏଇଠି ଧରନ୍ତୁ ଏଇଟା କେତେ 5-7 ଦିନ ବ୍ୟାପାର, ଏଇ ପାଖାପାଖି ବୁଲିଲେ ଆମକୁ ମ୍ୟାକ୍ସିମମ୍ ବି ତୁମେ 1.5 କିଲୋମିଟର ଭିତରେ ବୁଲିପାରିବ, 3 କିଲୋମିଟର ଦରକାର ପଡ଼ିବନି, ଏ ଲେନ୍ ବାଇକ୍ ବୋଇଲେ 1.5 କିଲୋମିଟର ବୁଲି ହେବ। କିନ୍ତୁ ଆମକୁ ଟିକେ ସମସ୍ତଙ୍କୁ ଯେତେବେଳେ ସେୟାର କରିବାକୁ ପଡ଼ିବ, କାରଣ ଏତେ ବଡ଼ ଭଲ କାମ ଥିଲା ଆମେ କରୁଛେ। ଆମେ ଫେବୃଆରୀ ଆଜି କଥା ହେଉଥିଲୁ, ଫେବୃଆରୀ 14-17 ଯେମିତି କାମ କମିଟି ଯେ 10 ତାଙ୍କୁ ଟାର୍ଗେଟ୍ ଦିଆହେଇଛି, ସେ ବ୍ରିଜ୍ କାମ ସରିବ, ସାଇଟ୍ ଡେଭଲପମେଣ୍ଟଟା ଆମେ ଆସ୍ତେ ଆସ୍ତେ କରୁଥିବୁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଫେବୃଆରୀ 15 ଭିତରେ ଟୋଟାଲ ଏ ୱାର୍ଡ଼ଟା। ଟପ୍ମୋଷ୍ଟ ପ୍ରାୟରିଟି ହେଉଛି ଲୋକମାନେ, ଲୋକଙ୍କ ସେଫ୍ଟି, ଆପଣ ବି ଦେଖୁଥିବେ ଏବେ କିଛି ଲୋକ ଅନ୍ସେଫ୍ ୱେରେ କ୍ରସ୍ କରୁଛନ୍ତି, ତ ଉଦ୍ଦେଶ୍ୟ ଅଛି କି ଲୋକ କେମିତି ସୁରକ୍ଷିତ ରହିବେ, ଆଉ କୌଣସି ଉଦ୍ଦେଶ୍ୟ ନାହିଁ କି ଯେମିତି ଆପଣ କହିଲେ ଟେମ୍ପରେରୀ ଦେର୍ ମାଇଟ୍ ବି ଡିସ୍ଲୋକେସନ୍, ବଟ୍ ତାର ମୂଳ ଉଦ୍ଦେଶ୍ୟ ହେଲା କି ଲୋକମାନେ କେମିତି ସେଫ୍, ଲୋକଙ୍କ ସେଫ୍ଟି ହେଉଛି ମୂଳ ଉଦ୍ଦେଶ୍ୟ। କଟକରେ ବିଭିନ୍ନ ପ୍ରକଳ୍ପ କାମ ଭିନ୍ନ ଭିନ୍ନ ବିଭାଗ ମାଧ୍ୟମରେ ହେଉଛି, ଏହି ବିଭାଗଗୁଡ଼ିକ ମଧ୍ୟରେ ସମନ୍ୱୟ ନ ରହିବାରୁ ସାଧାରଣ ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।